ହାଏ ସାଙ୍ଗମାନେ, ଆଜି ମୋର ଦିନ ଆରମ୍ଭ ହେଲା ଠାକୁର ପୂଜାରୁ। ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ ଠାକୁର ପୂଜା କରୁଛି। ତ ମୋତେ ଠାକୁର ପୂଜା ଜଣା ଅଛି, ହେଲେ ମୁଁ ଟିକେ ଟିକେ ଭୁଲ ଭୁଲ କରିଦିଏ। ତ ଛାଡ଼ନ୍ତୁ, କାହିଁକି ନା ମୁଁ ବେଙ୍ଗଲୋରରେ ରହିଲା ବେଳେ ମୋତେ ଟାଇମ୍ ହୁଏନି। ଖାଲି ଏଡ଼େ ମେଡ଼େ ସେଡ଼େ କରିଦେଇକି ଠାକୁର ପୂଜା ଚାଲିଯାଏ। ଚାଲନ୍ତୁ ଦେଖିବା ଠାକୁର ପୂଜା। ତ ଏଇଟା ମୁଁ କୋଉ ଫୁଲ ମୁଁ ତ ଜାଣିନାହିଁ, ଚାଲନ୍ତୁ ଯିବା ପଚାରିବା। ନା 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 ନା, ଏବେ ପଚାରିବା। ଏବେ ଆମେ ଠାକୁରକୁ ପାଣି ଦେଇକି ପୂଜା କରିଦେବା, ତାପରେ ଯାଇକି ଆମେ ପଚାରିବା। ତ ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ର ପକେଇଲି ସବୁ। ଏଇଠି ଭାଉଜ ଆସି ପହଞ୍ଚିଲେ। ମୁଁ ତାଙ୍କୁ ପଚାରିଲି, ଏଇଟା କୋଉ ଫୁଲ? ତ ଭାଉଜ କହିଲେ, ଏଇଟା ରାଧା କୁଣ୍ଡଳ ଫୁଲ। ତ ଆପଣଙ୍କ ଗାଁରେ କ'ଣ କୁହନ୍ତି ମୁଁ ଜାଣିନାହିଁ, ତ ଆମ ଗାଁରେ ଏଇଟା କୁହନ୍ତି। ତ ଦେଖନ୍ତୁ, ମୁଁ ଜଗନ୍ନାଥ କତିରେ ଫୁଲ ଦେଉଛି, ତ କେତେ ଭଲ ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ତ ବହୁତ ଭଲ ଲାଗୁଥିବ। ଦେଖିବା ଚାଲନ୍ତୁ କେମିତି। ଦେଖନ୍ତୁ, ମୁଁ ଚନ୍ଦନ ନେଇକି ଠାକୁରଙ୍କୁ ଲଗେଇଲି, ତାପରେ ତ ଲଗେଇଦେଲି ସବୁ ଠାକୁରଙ୍କୁ। ଏପଟରେ ମୁଁ ଆସିକି ଚନ୍ଦନ ଟିକେ କ'ଣ କରୁଛି ଆପଣ ଦେଖିବେ ଦେଖିବେ, ଆଉ ୱେଟ୍ କରନ୍ତୁ କ'ଣ କଲି। ଚନ୍ଦନ ନେଇକି ମୁଁ ଲଗେଇଦେଲି, କାହିଁକି ନା ମୁଁ ବହୁତ ଚାଲାକ। ହା ହା ହା। ଏଠି ଆସିକି ପହଞ୍ଚିଲି ମୁଁ ସିନ୍ଦୁର। ଏବେ ଆସିକି ମୁଁ ଚନ୍ଦନ ଲଗେଇ ପରେ ସିନ୍ଦୁର ଆସିଲି ଲଗେଇବା ପାଇଁ। କାହାକୁ ଦେଖିଲେ? ଧନର ଲକ୍ଷ୍ମୀ, ମନର ଲକ୍ଷ୍ମୀ, ପ୍ରାଣର ଲକ୍ଷ୍ମୀ, କିଏ ସେ? ମହାଲକ୍ଷ୍ମୀ। ତାର ଏବେ ଆସି ମୁଁ କଦଳୀ ପତ୍ର ସଜେଇଦେଲି, କାହିଁକିନା ମୁଁ ଭଗବାନ ପାଖରେ ପ୍ଲେଟ୍ ସଜେଇଦେଲି, କାହିଁକିନା ଭୋଗ ଦେବା ପାଇଁ। ତ ଏଠି ଅଛି ଭୋଗ ଦେଇଦେଲି, କାହିଁକିନା ଆମ ଘରର ଫଳ ଜିନିଷ କିଛି ନାହିଁ। ତ ମୁଁ ଚିନି ଦେଇକି ଭଗବାନଙ୍କୁ ମନ ବୁଝେଇଦେଲି। ଏବେ ଆସିକି ପାଣି ଦେଇଦେଲି, ତାପରେ ଦୀପ ଦୀପ ଦେଇ ସାରିଲା ପରେ ତାପରେ ଆସିକି ଧାନ ଏଠି ଦେଇଦେଲି, କଳସ ଚନ୍ଦନ ଦେଇ ଦେଇଥିଲି, ଫାଷ୍ଟ ସିନ୍ଦୁର ଦେଇ ଦେଇଥିଲି, ତାପରେ ଆମ୍ବ ଡାଳ ଦେଇକି ମୁଁ ପୂଜା କରା ଷ୍ଟାର୍ଟ କରିଥିଲି। ତା ଆପଣମାନଙ୍କୁ ଗୋଟେ ସାଇରି କହିବି, ଯେଉଁ ସାଇରି ମୋ ଆଈ ମୋତେ କହିଥିଲା, ଶୁଣନ୍ତୁ। ଏନ୍ତୁଡ଼ି ଶାଳ ମୋ ମସଟି ଘର, ମୋ ଛୋଟ ଗାଁରେ ଜନ୍ମ ମୋର, ଅପସରା ସବୁ ଅବୁଲା ଦିନ, ଆରମ୍ଭ ସେଇଠି ମୋ ଜୀବନ। ଏଇଟା ମୋ ଆଈ ମୋତେ ପିଲାଦିନର କଥା କହିଥିଲା, ଯେଉଁଟାକି ଆଜି ମୋର ମନେ ପଡ଼ିଲା। କାହିଁ କହିଲେ ସାଙ୍ଗମାନେ, ବେଙ୍ଗଲୋର ଆସିଲା ପରେ ତ ମୁଁ ଠାକୁର ପୂଜା ଏତେ ଦିନ ପରେ କରୁଛି ଘରେ, ତ ସେଥିପାଇଁ ଏବେ ଆସିଲି। ଦେଖନ୍ତୁ, ପାଣି ନେଇକି ଠାକୁରଙ୍କୁ ପାଣି ଦେଇଦେଲି, ତାପରେ ଆସିକି ଦୀପ ଦୀପ ଯାହା ବି ହଉ ମୁଁ ଟିକେ ଘଣ୍ଟି ବଜେଇକି ପୂଜା କରିଦେଲି। ତାପରେ ମୋର ସମ୍ପୂର୍ଣ୍ଣ ହେଇନି ପୂଜା, କାହିଁକି ନା ଆହୁରି ବାକି ଅଛି। ଆସନ୍ତୁ ଦେଖିବା କ'ଣ କଲି ଲାଷ୍ଟରେ। ଏବେ ଥାଳି ଧରିକି କୋଉଠିକି ବାହାରିଲି? ହଁ ହଁ, କାହିଁକି ନା ମୁଁ ଚଉରା ପାଖକୁ ଯାଉଛି, କାହିଁକିନା ପାଣି ଦେବା ପାଇଁ। ତାପରେ ଏଠି ରଖିଦେଇ ଆସିଲି ଧାନ ନେବା ପାଇଁ, କାହିଁକି ନା ତୁଳସୀ ପାଖରେ ତ କଳସ ବସିବ, କଳସ ତଳେ ତ ଧାନ ଦିଆଯିବ ନା। ଏଠି କ'ଣ ପଡୁଛି? ଓହୋ, ପିମ୍ପୁଡ଼ିଙ୍କର ସଭା ବସିଛି। କାହିଁକି ନା ପିଲାଦିନର କଥା ମନେ ଅଛି ନା ଆପଣମାନଙ୍କର? ବହିରେ ପଢିଥିବେ, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଏଠି ତ ଚାଷବାସ କରୁନାହାନ୍ତି, ଏଠି କ'ଣ କରୁଛନ୍ତି? ସଭା ବସିଛନ୍ତି। ଏବେ ଆସିକି ମୁଁ କଳସ ବସେଇଦେଲି ଦୁଆମରେ। ତାପରେ ଆସିକି ମୁଁ ଖାଇବା ଭୋଜନଟା କରିଦେଲି, କାହିଁକିନା ପୂଜା ସରିଲା ପରେ ଖାଇବା ତ ଦରକାର ନା। ତାପରେ ଆସିକି କଞ୍ଚାଲଙ୍କା ଫ୍ରିଜରେ ନେଇଗଲି, ତାପରେ ପଖାଳ, ଭଜା, ତାପରେ ଆଚାର ଦେଖିପାରୁଥିବେ, କଞ୍ଚାଲଙ୍କା ରସୁଣ ଦେଇକି ଚକୁଟି ଦେଲି। ଚକୁଟି ଦେଇକି କ'ଣ କଲି ନା, ସୁଠୁ ଏଇଠି ଆସିକି ଆମର ଟିଭି ଦେଖିବେ ବୋଲି କହିଲା। ତ ଚକୁଟି ସାରିଲା ପରେ ମୁଁ ଖାଇବାଟା ଖାଇବି ବୋଲି ପୁରା ବହୁତ ଭୋକ ଲାଗିଥିଲା। ତାପରେ ସୁଡୁ ଏଇଠି ଟିଭି ଦେଖୁଥିଲା। ମୁଁ ତାକୁ ଗୋଟେ ପଚାରିଲି, ତୁ ଖାଇବୁନି କି? ମନା କରିଦେଲା, ନା ନା ନା, ମୁଁ ଖାଇବିନି, କାହିଁକିନା ସେ କାର୍ଟୁନ ଦେଖୁଛି। ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଖାଲି ଗାଉଁ ଗାଉଁ କରି ଖାଇଦେଉଛି, କେତେ ଭଲ ଲାଗୁଛି, କାହିଁକିନା ମୋତେ ଏତେ ଦିନ ପରେ ମୁଁ ପଖାଳ ଖାଉଛି ନା।